ମାଣିକର ଭକ୍ତି ଆଉ ପବିତ୍ର ମନ ଦେଖି ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ସବୁ ତାର କ୍ଷୀର ଦହି ପିଇଦେଲେ। ତାପରେ ଘୋଡ଼ା ଚଢ଼ିବାକୁ ଯାଆନ୍ତେ ତ ମାଣିକ କହିଲା, ହଇ ହୋ ସାଆନ୍ତେ, ମୋର କ୍ଷୀର ଦହି ସବୁ ତ ପିଇଲ, ଆଉ କଉଡ଼ି ନ ଦେଇ କ'ଣ ବାହାରି ପଡ଼ିଲଣି ଯିବାକୁ? ଏହାପରେ ପ୍ରଭୁ ଜଗନ୍ନାଥ କହିଲେ, ଆମ ପାଖରେ ତ କଉଡ଼ି ନାହିଁ, ଆମେ କିପରି ଦବୁ? ଏହାପରେ ମାଣିକ କହିଲା, ମୋତେ ଯଦି ତମେ କଉଡ଼ି ନ ଦେବ, ମୋ ଶାଶୁ ମୋତେ ମାରି ଖାଇଦବ। ତମେ ମୋତେ କଉଡ଼ି ଦେଇକି ଯାଅ। ପ୍ରଭୁ ଜଗନ୍ନାଥ ମାଣିକ କଥା ଶୁଣି ଆଙ୍ଗୁଠିରୁ ମୁଦି କାଢ଼ି ମାଣିକକୁ ଦେଇ କହିଲେ, ଏଇ ନେ ତ କଉଡ଼ି। ମାଣିକ ମୁଦିକୁ ଧରି କହିଲା, ଇଏ କ'ଣ ସାନ୍ତେ, ମୋର ଇଏ ଦରକାର ନାହିଁ, ମୋତେ କଉଡ଼ି ଦିଅ। ଏହାପରେ ପ୍ରଭୁ ଜଗନ୍ନାଥ କହିଲେ, ପଛରେ ମୋର ବନ୍ଧୁ ରାଜା ପୁରୁଷୋତ୍ତମ ଦେବ ଆସୁଛନ୍ତି, ତାଙ୍କୁ ଏ ମୁଦି ଦେଇ ତୁମେ ତାଙ୍କଠାରୁ କଉଡ଼ି ନେଇଯିବ କହି ସେଠାରୁ ଚାଲିଗଲେ। ଯେତେବେଳେ ରାଜା ଆସିଲେ, ତାଙ୍କୁ ମାଣିକ ଏହି ମୁଦି ଦେଖାଇ ସବୁ କଥା କହିଲା। ରାଜା ସେହି ମୁଦିକୁ ଦେଖି ଚିହ୍ନିପାରି ଭାବବିହ୍ୱଳ ହୋଇଗଲେ। ପ୍ରଭୁ ଛିଡ଼ା ହୋଇଥିବା ଜାଗାରେ ପ୍ରଣାମ କରି ଗଡ଼ିବାକୁ ଲାଗିଲେ। ଆଉ ଏହାପରେ ମାଣିକକୁ କହିଲେ, ଧନ୍ୟ ଲୋ ମାଣିକ, ଧନ୍ୟ ତୁ, ଜଗନ୍ନାଥଙ୍କୁ ତୋ ନିଜ ହାତରେ ଖାଇବାକୁ ଦେଲୁ, ତୋ ଜୀବନ ଧନ୍ୟ ହୋଇଗଲା। ଆଜିଠୁ ତୋର ଏଇ ପୁରା ଗାଁକୁ ମାଣିକପାଟଣା ବୋଲି ସମସ୍ତେ ଜାଣିବେ, ଆଉ କାଳ କାଳ ପାଇଁ ତୋର ଭକ୍ତିର ପରାକାଷ୍ଠାକୁ ସ୍ମରଣ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଫଲୋ କରିବାକୁ କେବେ ବି ଭୁଲିବେନି।